ପୁଅ, ତୋ ସ୍ତ୍ରୀର ମୁହଁକୁ ଲଗାମ ଦେ। ସେ ଆଜି ମତେ ବହୁତ ଖରାପ ବ୍ୟବହାର କରିଛି। କଣ କହୁଛୁ ମା, ସତରେ? ହଁ ରେ ପୁଅ। ରହ ମା, ମୁଁ ଏବେ ତାକୁ ବାଟକୁ ଆଣୁଛି। ପୂଜା, ତମେ ମା ସହିତ ଖରାପ ବ୍ୟବହାର କରୁଛ? ତମ ସାହସ କେମିତି ହେଲା ମା ସହିତ ଖରାପ ବ୍ୟବହାର କରିବା ପାଇଁ? ମୋ ପାଇଁ ମୋ ମା ସବୁଠୁ ଉପରେ। ଆଉ ଥରେ ଏମିତି ଯଦି ବ୍ୟବହାର କଲ, ସିଧା ଘରୁ ବାହାର କରିଦେବି। ଶୁଣିଲୁ ତ ତୁ, ମୋ ପୁଅ କଣ କହିଲା? ତୁ କହୁଥିଲୁ ନା ଆଗ ମୋ ସ୍ୱାମୀ ତାପରେ ତମ ପୁଅ। ଆଜି ବୁଝିପାରିଲୁ ତ, ମୋ ପୁଅ ପାଇଁ ତା ମା ସବୁଠୁ ଉପରେ। ଠିକ ଅଛି ମା, ତୁମେ ରୁହ ତମ ପୁଅ ସହିତ। କାଲି ସକାଳୁ ହଉ ହଉ ମୁଁ ମୋ ବାପ ଘରକୁ ଚାଲିଯିବି। ନା ନା ବୋହୁ, ତୁ ସେମିତି କରନି। ପୁଅ ତ ସେ ମୋର ନା, ସେଥିପାଇଁ ତତେ ମୋ ପକ୍ଷରେ କଣ ବିପଦ କହିଦେଲା। ସ୍ୱାମୀର କଥାକୁ ଏତେ ମନକୁ ନେନି ମା ଲୋ। ମୁଁ ତ ମାତ୍ର କିଛି ଦିନର, କିଛି ଦିନ ତାକୁ ମୋ ପୁଅ ହେଇକି ରହିବାକୁ ଦେ। ଆରେ, ତମର କଣ ହେଲା? ଆଜି ମୁଁ ବୁଝିପାରୁଛି, କାଲି ଯେତେବେଳେ ଆମ ପିଲାମାନେ ବଡ ହେବେ ଆଉ ସେମାନେ ଆମକୁ ଛାଡି ତାଙ୍କ ସ୍ତ୍ରୀ ଆଉ ଛୁଆମାନଙ୍କୁ ବେଶୀ ଧ୍ୟାନ ଦେବେ, ସେତେବେଳେ ଆମକୁ କେମିତି ଲାଗିବ? ତମେ ଠିକ କହୁଥିଲ, ବାପା ମାଙ୍କୁ କେବଳ ତାଙ୍କ ପୁଅ ବୋହୂ ଠାରୁ ଟିକେ ଭଲ ପାଇବା ଆଉ ଟିକେ ସମ୍ମାନ ଦରକାର ହେଇଥାଏ। ଆଜି ତ ତମକୁ ମା ବଞ୍ଚେଇ ଦେଲା, ନହେଲେ କଣ ପାଇଁ ମୋ ବୋହୂ ପଛରେ ପଡିଛୁ? ଥରେ ତ କହିଦେଲୁ ନା, ସେ ବୁଝିଗଲା। ତୁ ଯା ଆଡୁ। ପରିସ୍ଥିତି ପଛେ ଯାହା ବି ହେଉ, ପୁଅ ଆଉ ବୋହୂଙ୍କୁ ତାଙ୍କ ମା ବାପାଙ୍କର ଅଧିକାରର ଭଲ ପାଇବା ଆଉ ସମ୍ମାନ ନିଶ୍ଚୟ ଦେବା ଦରକାର।